ହାଏ ଫ୍ରେଣ୍ଡସ୍, କମଲାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି କୁନ୍ଦୁରିର ଗୋଟେ ଭଜା ରେସିପି। ଦେଖନ୍ତୁ, ମୁଁ ଏଠି କୁନ୍ଦୁରି କାଟିକି ତାକୁ ସଫା କରିକି ନେଇଯାଇଛି ଧୋଇକି। ଏଠି ଗୋଟେ କଡ଼େଇରେ ତେଲ ନେଇଯାଇଛି, କିଛି ସୋରିଷ ଦେଇଦେଇଛି ଫୁଟେଇବା ପାଇଁ, କିଛି ସେଥିରେ ଜିରା ବି ଆଡ଼୍ କରିଦେଇଛି। ଦେଖନ୍ତୁ, ସୋରିଷ ଜିରା ଆମର ଭଲ ଭାବରେ ଫୁଟିଗଲାଣି। ସେଥିରେ ମୁଁ କାଟିକି ଧୋଇକି ଫ୍ରେଶ୍ କରି ରଖିଥିବା କୁନ୍ଦୁରିକୁ ଆଡ଼୍ କରିଦେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲିଣି। ସେଥିରେ ଆମେ ଲୁଣ ଆଡ଼୍ କରିବା। ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଛି। କିଛି ହଳଦୀ ଗୁଣ୍ଡ, ଛୋଟ ଚାମଚ 1ରୁ 2 ଚାମଚ ହଳଦୀ ଗୁଣ୍ଡ ବି ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ଢାଙ୍କୁଣୀରେ କଭର୍ କରିକି ଘୋଡ଼େଇ ଦେବା। ମଝିରେ ମଝିରେ ତାକୁ ଚେକ୍ କରିକି ଏମିତି ଭାଜିବା। ଦେଖନ୍ତୁ, ମଝିରେ ମଝିରେ ମୁଁ ଚେକ୍ କରିକି ତାକୁ ଲେଉଟାଇ ନେଇଯାଇଛି। ଦେଖନ୍ତୁ, ଗୋଟେ ହେମଦସ୍ତାରେ ମୁଁ କିଛି ରସୁଣ ନେଇଯାଇଛି, ଗୋଟେରୁ ଦୁଇଟା ଲଙ୍କା ନେଇଯାଇଛି, ତାକୁ ଛେଚି ଦେବି। ଦେଖନ୍ତୁ, ଏଠି ମୁଁ ଭଜା ବାଦାମ ଆଉ ଧଳା ଖସା ନେଇଯାଇଛି। ଏଠି ଖୁରୁଡ଼ି ନଡ଼ିଆକୁ କିଛି ଏମିତି ଗ୍ରେଟ୍ କରିକି ନେଇଯାଇଛି। ତାକୁ ଆମେ ମିକ୍ସଚର୍ ଜାର୍ରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ୟାକୁ, ଗୋଟେ ପାଉଡ଼ର ବନିକି ତୟାର ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ସେଥିରେ କିଛି ପାଉଡ଼ର ଆଡ଼୍ କରିବି। ଲଙ୍କା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି। ସେଥିରେ 1ରୁ 2 ଚାମଚ ଆଡ଼୍ କରିଛି। ଜିରା ପାଉଡ଼ର ଆଡ଼୍ କରିଛି କିଛି, ଧଣିଆ ପାଉଡ଼ର କିଛି ଦେଇଦେଇଛି। ଗରମ ମସଲା ପାଉଡ଼ର କିଛି 1 ଚାମଚ ଦେଇଦେଇଛି ସେଥିରେ। ଆଉ କିଛି ଚାଟ୍ ମସଲା 1 ଚାମଚ ଦେଇଦେଇଛି ଛୋଟ ଚାମଚରେ। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏମିତି ହାତରେ ବି ମିକ୍ସ କରିନେବା ଭଲ ଭାବରେ। ଦେଖନ୍ତୁ, ଏଠି ମୋର କୁନ୍ଦୁରି ଭଜା ଏମିତି ଭାଜୁଛି ମଝିରେ ମଝିରେ ଏମିତି ଲେଉଟେଇ ପଉଟେଇକି। ଏଠି ଆମେ ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲେ, ତାକୁ ଆମେ ଦେଇଦେବା। ତାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କଲିଣି। ମଝିରେ ମଝିରେ ଆମେ ବି ଏମିତି ମିକ୍ସ କରିବା, କୁନ୍ଦୁରିଟି ଯେମିତି ଭଲ ଭାବରେ ସିଝିବ, ଭଲ କରି ଭାଜି ହେବ। ଦେଖନ୍ତୁ, ସେଥିରେ ମୁଁ ଯେଉଁ ଗୁଣ୍ଡ କରି ରଖିଥିଲି ମସଲାଟି, ସେଥିରେ ଆଡ଼୍ କରିଦେଇଛି। ତାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିକି ଭାଜି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ, ଦେଖନ୍ତୁ, ଆମର କେତେ ବଢ଼ିଆ ସୁନ୍ଦର ଦେଖାହେଉଛି କୁନ୍ଦୁରି ଭଜାଟି। ଏଇଟା ହେଉଛି ମହାରାଷ୍ଟ୍ରିଆନ୍ ରେସିପିଟି। ଏଇଟା ଆପଣ ଜରୁର ଟ୍ରାଏ କରିବେ। ଦେଖନ୍ତୁ, ଲାଷ୍ଟରେ ମୁଁ କିଛି କଟା ଧଣିଆ ପତ୍ର ଦେଇଦେଇଛି। ଆମ ରେଡ଼ି ହେଇଯାଇଛି କୁନ୍ଦୁରି ଭଜା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ନିଶ୍ଚୟ ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you.